ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତକା ଦୋହଲେଇ ଦେଇଛୁ, ହା କ'ଣ ପାଇଁ ଆଣିଛ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତକା ଦୋହଲଉଛି, ହା ଏ ଓଡ଼ିଶା ମାଟି ରଣୀର କପୁର ନା କ'ଣ ତା ନା ରଣ ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା, ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତକା ଉଡ଼େଇ ପାରି ଉଡ଼େଇ ଏ ତା ବ୍ରିଟିଶ ପତକା ଉଡ଼େଇ ଯାଇନଥିଲୁ, ଏ ତିରଙ୍ଗ ପତକା ଉଡ଼େଇଥିଲୁ ସେ ମାଟି, ତେବେ କ'ଣ ତିରଙ୍ଗ ଦେଖଉଛ? ଏଠି ଆଇଥିଲ ଏତେ ପଇସା ନାହିଁ, ଏଠି ବଡ଼ ହିରୋ ଦୁଇ ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତୁ, ଆମ ପୁଅ ଝିଅ ଯାଇଥିଲେ କ'ଣ ପାଇଁ? ସେଠି ଝିଅମାନଙ୍କୁ ନାଚୁଥାନ୍ତି, ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖେ, ମୁଁ ଓଡ଼ିଆ ନା ଚଳି ଚଳିଯିବ, ବୋଲେ ଚଳିଯିବ କ'ଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ, ଆଉ ଏବେ ଆସିଲେ ଆଉ ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯେଉଁ ମା ଶାଖାରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଚ, ଏସବୁ ଦେଖେଇଛନ୍ତି, ତାପରେ ବମ୍ବେ ଆର୍ଟିଷ୍ଟରେ ଆଉ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ ଯେ ଯାର ଛୁ, ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ଉଠିଲା ବେଳକୁ ସେ ପୁରା ଷ୍ଟାଡ଼ିୟମ ଖାଲି, ଇଏ କ'ଣ? କାହିଁ ବମ୍ବେ ଆର୍ଟିଷ୍ଟ ପଛକୁ ରହିଥାନ୍ତେ, ଆଗ ଓଡ଼ିଶାର ଆର୍ଟିଷ୍ଟ ଗାଇଥାନ୍ତେ, ଶତୁରୀ ଭାଇ ଗାଇଲା ପରେ ବମ୍ବେ ଆର୍ଟିଷ୍ଟକୁ ଜଣେ ଆଇଥାନ୍ତା, ତାପରେ ଓଡ଼ିଆ ଗାଇଥାନ୍ତେ, ଏ ରୋଟେସନ୍ କରିଥିଲେ ଭଲ ହେଇଥାନ୍ତା, କାରଣ ଆମ ଜୀବନଟା ଯାକ ଆମେ ଏଇ କାମ କରୁଛୁ, ଲିଙ୍ଗରାଜଙ୍କ ପ୍ରୋଗ୍ରାମ ଆଣୁଛୁ ବମ୍ବେ ଆର୍ଟିଷ୍ଟ, ଆରେ ଏଠି 30,000 ଆମ ଲିଙ୍ଗରାଜଙ୍କ ଭଜନରେ ଲକ୍ଷେ ଲୋକ, ତାକୁ ସୁନ୍ଦର ଭାବେ କେମିତି କରୁଛୁ ଆମେ? ଓଡ଼ିଆ ଆର୍ଟିଷ୍ଟ ଦେଉଛୁ, ବମ୍ବେ ଆର୍ଟିଷ୍ଟ ଦେଉଛୁ, ତାପରେ ଓଡ଼ିଆ ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ, ତାପରେ ଓଡ଼ିଆ ଆର୍ଟିଷ୍ଟ, କ୍ଷୋଭ ହେଉଛି ଏଇଟା ସୁଧାରିବା ଦରକାର, ଯଦି ଆଉ କେତେବେଳେ କରିବେ, ଆଗ ଓଡ଼ିଆଙ୍କୁ ପାରିଟେ, ତାପରେ ବମ୍ବେ, ତାପରେ ଓଡ଼ିଆ, କଲେ ଭଲ ହେବ।